ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 1 ପଦରୁ ଆମମାନେ 11 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଶ୍ରାମବାରର ପ୍ରଭୁ। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରୁ। ଏଠାରେ ଏହିପରି ଲେଖା ଅଛି, ଥରେ ବିଶ୍ରାମବାରରେ ସେ ଶସ୍ୟ କ୍ଷେତ୍ର ଦେଇ ଯାଉଥିବା ସମୟରେ ତାହାଙ୍କ ଶିଷ୍ୟମାନେ ଶିଶା ଛିଣ୍ଡାଇ ଛିଣ୍ଡାଇ ହାତରେ ମଳି ଖାଉଥିଲେ। କିନ୍ତୁ ଫାରସୀମାନଙ୍କ ମଧ୍ୟରୁ କେତେକ କହିଲେ, ବିଶ୍ରାମବାରରେ ଯାହା କରିବା ନିୟମ ନାହିଁ, ତାହା ତୁମେମାନେ କାହିଁକି କରୁଅଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦାଉଦ ଓ ତାଙ୍କ ସଙ୍ଗୀମାନେ କ୍ଷୁଧିତ ହେବା ସମୟରେ ସେ କ'ଣ କରିଥିଲେ, ତାହା ସୁଦ୍ଧା କି ତୁମମାନେ ପଢ଼ିନାହଁ? ସେ କିପରି ଈଶ୍ୱରଙ୍କ ଗୃହରେ ପ୍ରବେଶ କରି ଯେଉଁ ଦର୍ଶନୀ ରୋଟି କେବଳ ଯାଜକମାନଙ୍କର ବିନା ଆଉ କାହାରି ଖାଇବା ନିୟମ ନାହିଁ, ତାହା ନେଇ ଖାଇଥିଲେ, ପୁଣି ଆପଣା ସଙ୍ଗୀମାନଙ୍କୁ ମଧ୍ୟ ଦେଇଥିଲେ। ଆଉ ସେ ସେମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। ସେ ଆଉ ଗୋଟିଏ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କରି ଶିକ୍ଷା ଦେଉଥିଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଡାହାଣ ହାତ ଶୁଖି ଯାଇଥିଲା। ଆଉ ସେ କିଏ ଜାଣେ ବିଶ୍ରାମବାରରେ ସୁସ୍ଥ କରନ୍ତି, ଏହା ଦେଖିବା ପାଇଁ ଶାସ୍ତ୍ରୀ ଓ ଫାରସୀମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କର ବିରୁଦ୍ଧରେ ଅଭିଯୋଗ ପାଇପାରନ୍ତି। କିନ୍ତୁ ସେ ସେମାନଙ୍କର ମନର ଭାବ ଜାଣିପାରି ଯେଉଁ ଲୋକର ହାତ ଶୁଖି ଯାଇଥିଲା ତାହାକୁ କହିଲେ, ଉଠ, ମଝିରେ ଠିଆ ହୁଅ। ପୁଣି ସେ ଉଠି ଠିଆ ହେଲା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ପଚାରୁଅଛି, ବିଶ୍ରାମ ବାରରେ କଣ କରିବା ବିଧିସଙ୍ଗତ? ଭଲ କରିବା ନା ମନ୍ଦ କରିବା? ଜୀବନ ରକ୍ଷା କରିବା ନା ବିନାଶ କରିବା? ଆଉ ସେ ଚାରିଆଡ଼େ ସମସ୍ତଙ୍କ ପ୍ରତି ଦୃଷ୍ଟିପାତ କରି ତାହାଙ୍କୁ କହିଲେ, ତୁମ୍ଭର ହାତ ବଢ଼ାଅ। ସେଥିରେ ସେ ତାହା କଲା, ଆଉ ତାହାର ହାତ ପୁଣି ଭଲ ହେଇଗଲା। କିନ୍ତୁ ସେମାନେ କ୍ରୋଧରେ ପୂର୍ଣ୍ଣ ହେଲେ, ଆଉ ଯୀଶୁଙ୍କ ପ୍ରତି କଣ କରିପାରନ୍ତି ସେ ବିଷୟରେ ପରସ୍ପର କଥାବାର୍ତ୍ତା କରିବାକୁ ଲାଗିଲେ। ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଫାରସୀମାନେ ଯୀଶୁଙ୍କ ନିକଟକୁ ଅଭିଯୋଗ ନେଇ ଆସିଥିଲେ ଯେ ଯୀଶୁଙ୍କ ଶିଷ୍ୟମାନେ ବିଶ୍ରାମ ବାରରେ ଶସ୍ୟ ଛିଣ୍ଡାଇ ଖାଉଛନ୍ତି, ଯାହାକି ବିଧିସଙ୍ଗତ ନୁହେଁ। କିନ୍ତୁ ଯୀଶୁ ସେମାନଙ୍କର ଅଭିଯୋଗକୁ ଖଣ୍ଡନ କରି କହିଲେ, ଦାଉଦ ମନ୍ଦିରରେ ସମାନ ଭାବରେ ଯାହା କରିଥିଲେ ତାହା ବର୍ଣ୍ଣନା କରି ଘୋଷଣା କଲେ, ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ, ଯାହା ମାନେ 1 ପଦରୁ 5 ପଦରେ ଆମମାନେ ଦେଖୁଛୁ। ଆଉ ଏକ ବିଶ୍ରାମ ବାରରେ ଯୀଶୁ ଏକ ଶୁଷ୍କ ହସ୍ତ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ସେଥିରେ ଯୀଶୁ ସେମାନଙ୍କୁ ପଚାରିଲେ, ବିଶ୍ରାମ ବାରରେ ଉତ୍ତମ କର୍ମ କରିବା ନା ମନ୍ଦ କର୍ମ କରିବା? କିନ୍ତୁ ଧାର୍ମିକ ନେତାମାନେ ଯୀଶୁଙ୍କ ଶିକ୍ଷାରେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, କାରଣ ସେମାନେ ଯୀଶୁଙ୍କ ସହ ଯୁକ୍ତିତର୍କରେ ସମକକ୍ଷ ହୋଇପାରୁନଥିଲେ। ପଠିତ ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ତାହା ସହ ମାନେ ଦେଖୁ। ବିଶ୍ରାମ ବାରର ପ୍ରଭୁ ଭାବରେ ଯୀଶୁ ଏହାକୁ ପ୍ରକୃତ ଅର୍ଥକୁ ଫେରାଇ ଆଣିଲେ। ଫାରୁସୀମାନେ ବ୍ୟବସ୍ଥାରେ ଲୋକମାନଙ୍କୁ ଭାର ଦେଉଥିଲେ, କିନ୍ତୁ ଏକ ନିୟମ ଠିକ୍ ଯଦି ଏହା ଯୀଶୁଙ୍କ ବାକ୍ୟ ସହିତ ସମାନ ହୁଏ, ଓ ଯଦି ଏହା ଯୀଶୁଙ୍କ ବାକ୍ୟ ସହିତ ସମାନ ନୁହେଁ, ତେବେ ତାହା କେବଳ ମନୁଷ୍ୟମାନଙ୍କର ପରମ୍ପରା ଅଟେ। ଆମର ଆଚରଣ ମନୁଷ୍ୟର ବାକ୍ୟ, ବ୍ୟବସ୍ଥା ଓ ଗୁଣ ନିର୍ଣ୍ଣୟ କରିବା ନାହିଁ। ତାହା ନିର୍ଣ୍ଣୟ କରିବାର ଅନ୍ତିମ ଅଧିକାର ହେଉଛନ୍ତି ଯୀଶୁ। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ, ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। 8ରୁ 10 ପଦ ଅନୁସାରେ ବିଶ୍ରାମବାର ପାଳନ କରିବାକୁ ଉପଯୁକ୍ତ ଉପାୟ ହେଉଛି ଯେ ବିଶ୍ରାମହୀନ ବ୍ୟକ୍ତିମାନଙ୍କୁ ବିଶ୍ରାମ ଦେବାରେ ସାହାଯ୍ୟ କରିବା। ହୋଇପାରେ ତୁମେ ଏହି କାର୍ଯ୍ୟରେ ତୁମେ ନିଜେ ବିଶ୍ରାମହୀନ ହୋଇପାର, କିନ୍ତୁ ଏପରି କରିବା ଦ୍ୱାରା ତୁମେ ଅନ୍ୟକୁ ସାହାଯ୍ୟ କରୁଅଛ। ତୁମେ ଏପରି ଏକ ପଡ଼ୋଶୀକୁ ଖୋଜ ଯିଏକି ବିଶ୍ରାମ ହରାଇ ଅଛନ୍ତି ଓ କ୍ଳାନ୍ତ ହୋଇଅଛନ୍ତି, ଓ ତୁମେ ତାହାକୁ ସାହାଯ୍ୟ କରି ବିଶ୍ରାମ ନେବା ନିମନ୍ତେ। ଆସୁ, ଏଭଳି ବ୍ୟକ୍ତିଙ୍କୁ ସାହାଯ୍ୟ ଓ ସମର୍ଥନ କରୁ, ଯଦ୍ୱାରା ସେମାନେ ବିଶ୍ରାମ ପ୍ରାପ୍ତ ହୋଇପାରିବେ। ଯେପର୍ଯ୍ୟନ୍ତ ସେମାନେ ବିଶ୍ରାମ ପ୍ରାପ୍ତ ହୋଇନାହାନ୍ତି, ତୁମେମାନେ ମଧ୍ୟ ବିଶ୍ରାମ ପାଇପାରିବ ନାହିଁ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କର ଜୀବନ ନିମନ୍ତେ ବୋଝ ନୁହେଁ ପ୍ରଭୁ। କିନ୍ତୁ ସେ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରୁ କରୁ ଅନ୍ୟମାନଙ୍କର ପରିତ୍ରାଣ ନିମନ୍ତେ ତାହା ସାହାଯ୍ୟକାରୀ ଭାବରେ ଆମମାନଙ୍କ ଦ୍ୱାରା ତା ବ୍ୟବହୃତ ହୋଇଥାଏ। ଏଣୁ ପ୍ରଭୁ, ତୁମର ବାକ୍ୟ ପ୍ରମାଣେ ଅନ୍ୟମାନଙ୍କ ନିମନ୍ତେ ଆମମାନଙ୍କୁ ଏକ ଆଶୀର୍ବାଦର କାରଣ, ଏକ ପରିତ୍ରାଣର କାରଣ ଭାବରେ ବ୍ୟବହାର କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।